ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel Sandhyarani କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଗୋଟେ କପ୍ ସୁଜିରେ ମୁଁ କେମିତି ଟେଷ୍ଟି ଟେଷ୍ଟି ମିଠା ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପ୍ ସୁଜିକୁ ଅଳ୍ପ ଟିକେ ଭାଜିଦେବେ। ତାପରେ କ୍ଷୀର ପକାଇବେ। କ୍ଷୀର ପକାଇକି ଭଲସେ ମିକ୍ସ କରିଦେବେ। ଏମିତି ଅଳ୍ପ ଟିକେ ଟିକେ ଦେଇକି ଜନ୍ତିବେ। ସୁଜି ଯେମିତି ଜନ୍ତା ହେଇ ପିଠା ପାଇଁ, ସେମିତି ଜନ୍ତିବେ। ତା ଦେହରେ ଦୁଇରୁ ତିନୋଟି ଗୁଜୁରାତି ପକାଇବେ ବାସ୍ନା ପାଇଁ। ତାପରେ ଅଳ୍ପ ଟିକେ ଘିଅ ପକାଇବେ। ଘିଅ ପକାଇ ଭଲସେ ଜନ୍ତିବେ। ଲୋ ଫ୍ଲେମ୍ରେ ଏମିତି ଜନ୍ତିବେ। ମୋର ଦେଖ, ଯନ୍ତଣୀଟି ହେଇଗଲା। ତାପରେ ଗୋଟେ ପ୍ଲେଟ୍ରେ ସବୁ ସୁଜି ଯନ୍ତଣୀ ଗୁଡ଼ିକୁ ଢାଳି ଦେବେ। ତାପରେ କ୍ଷୀର ପକାଇ ଏମିତି ଚକଟିବେ। ପାଣି ଦେଲେ ବି ଚଳିବ। ଆମେ ଟେଷ୍ଟି ପାଇଁ ମୁଁ ଏଠି କ୍ଷୀର ନେଇଛି। ଭଲସେ ଏମିତି ଚକଟିବେ, ପୁରା ସ୍ମୁଥ୍ ହେବା ଯେ। ତାପରେ ମଇଦା, ବେକିଂ ପାଉଡ଼ର ଏମିତି ପକାଇ ଭଲସେ ଚକଟି ଦେବେ। ପୁରା ସ୍ମୁଥ୍ କରି ଚକଟିବେ, ଯେମିତି ଫାଟିବନି। ଫାଟିଗଲେ ସୁନ୍ଦର ଦିଶିବନି। ଦେଖନ୍ତୁ, ତାପରେ ଛୋଟ ଛୋଟ ଗୁଲି କରିଦେବେ। ଏମିତି ଛୋଟ ଛୋଟ ଗୁଲି କରିକି ସବୁ ଦେଖନ୍ତୁ, ମୁଁ କେମିତି ରଖିଦେଇଛି। ଦେଖନ୍ତୁ, ଅଲରେଡ଼ି ମୋର ସବୁ ଗୁଲି ହେଇଗଲାଣି। ଏମିତି ଗୋଲ ଗୋଲ କରିକି ସବୁ ପ୍ଲେଟ୍ରେ ସଜେଇକି ରଖିଦେବେ। ତାପରେ ସେଗୁଡ଼ିକୁ ଆମେ ଛାଣିଦେବା। ଯାଇ ଦେଖନ୍ତୁ, ଏପଟ ସେପଟ କରିଦେବେ। ଭଲସେ ବ୍ରାଉନ୍ ହେଇଗଲେ ତାକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଦେଖନ୍ତୁ, ମୋର କେମିତି ହେଇଗଲାଣି ସବୁ ବ୍ରାଉନ୍ ବ୍ରାଉନ୍ କଲର୍, ସୁନ୍ଦର ଦିଶିଲାଣି। ତାକୁ କାଢ଼ିଦେବେ। ତାପରେ ମୁଁ ଏଠି ଶିରା, ଗୋଟେ କପ୍ ଚିନି ନେଇ ଶିରା ବନେଇଛି। ଭଲସେ ଚିନିକୁ ମିକ୍ସ କରିବେ। ତାପରେ ବାସ୍ନା ପାଇଁ ଟିକେ ଗୁଜୁରାତି ପକାଇଦେବେ। ତାପରେ ଶିରା ଏମିତି ହାତକୁ ମହୁ ଅଠା ଲାଗିଲା ଭଳିଆ ଲାଗିଲେ ଆମର ଶିରାଟି ହେଇଯିବ। ଏମିତି 5-10 ମିନିଟ୍ ମିକ୍ସ କରିବେ, ପାଣି ମଧ୍ୟ ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ଶିରା ହେଇଗଲା। ଆଉ ସେଥିରେ ମୁଁ ଯେଉଁ ସୁଜିରେ ତିଆରି କରିଥିଲି, ସବୁ ଗୁଡ଼ିକୁ ପକାଇଦେଲି। ଦେଖନ୍ତୁ, ମୁଁ ଏ ଘରେ ଯାହା ଜିନିଷ ଅଛି, ମୁଁ ସେତିକିରେ ପ୍ରସ୍ତୁତ କରିଛି। ବାହାର ଜିନିଷ କିଛି ବି ନେଇନି। ତ ଆପଣମାନଙ୍କୁ ମିଠା ଖାଇବାକୁ ଇଚ୍ଛା ହେଲେ ଏମିତି ଘରେ ଯେତିକି ସାମାନ ଥିବ, ସେତିକି ସାମାନରେ ଏମିତି ମିଠା ପ୍ରସ୍ତୁତ କରି ମୋ ପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଏଇ ରେସିପିଟି କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Bye bye.